1990 ମସିହାର କଥା। ଗୋପାଳ ଭୁବନେଶ୍ୱରରେ ଚାକିରି କରୁଥିଲା। ଗାଁ ତାଙ୍କର 250 କିଲୋମିଟର ଦୂର ହେବ। ପ୍ରତ୍ୟେକ ବର୍ଷ ହୋଲିରେ ସେ ଗାଁକୁ ଫେରେ। ଆଉ ସେଇ ଗାଁରେ ଗୋଟିଏ ଝିଅକୁ ଗୋପାଳ ଭଲ ପାଉଥିଲେ। ସେ କେବେ ମନ ଖୋଲି କହିନଥିଲେ। ସେ ଝିଅଟିର ନାଁ ଥିଲା ପ୍ରିୟା। ସେ କିନ୍ତୁ ଏଥର ହୋଲିରେ ଗାଁକୁ ଯାଇ କହିବ ବୋଲି ସାହସ ବାନ୍ଧିଥିଲା। କିଛି ଦିନ ପରେ ହୋଲି ଆସିଲା। ସେ ଗାଁକୁ ଟ୍ରେନରେ ଆସିଲା। ଟ୍ରେନ ଆସି ପହଞ୍ଚିଲା ବେଳକୁ ରାତି 10ଟା ହୋଇଯାଇଥିଲା। ଷ୍ଟେସନରୁ ତାଙ୍କର ଘର ପାଦରେ ଚାଲି ଚାଲି ଗଲେ ଗୋଟାଏ ଘଣ୍ଟା ଲାଗିବ। ଗୋପାଳ ଟ୍ରେନରୁ ଓହ୍ଲେଇ ଦେଖିଲା ଚାରିଆଡ଼େ ସୁନସାନ, କେହି କୁଆଡ଼େ ନାହାନ୍ତି। ଚାରିଆଡ଼େ ଖାଲି ଅନ୍ଧାର ଦେଖାଯାଉଛି। ଗାଁର କଥା, ରାତି 10ଟା ବେଳେ ସବୁ ଲୋକଙ୍କର ଅଧା ନିଦ। ସେ ଏବେ କରିବ କ'ଣ? ନା ଫୋନର ସୁବିଧା ଅଛି, ନା ଗାଡ଼ି ଘୋଡ଼ାର ସୁବିଧା ଅଛି। ଏହି ସମୟରେ କିଛି କୁକୁର ମଧ୍ୟ ଭୁକୁଥିଲେ। ଗୋପାଳକୁ ଟିକେ ଡର ବି ଲାଗୁଥିଲା। ତଥାପି ମନରେ ସାହସ ବାନ୍ଧି ଆଗକୁ ଚାଲିବାକୁ ଆରମ୍ଭ କଲା। ହଠାତ୍ ଦେଖିଲା ଗୋଟିଏ 16-17 ବୟସର ଝିଅଟିଏ ତାଙ୍କ ପଛରେ ଆସୁଛି। ଝିଅଟିର ମୁହଁ ଗୋପାଳକୁ ଠିକରେ ଦେଖାଯାଉନଥିଲା। ଗୋପାଳ ଭାବିଲା, ଏ ଝିଅଟି ନିଶ୍ଚୟ ଆମ ଗାଁର ଝିଅ ହେଇଥିବ, ନହେଲେ ସେ କାହିଁକି ଏତେ ରାତିରେ ଆମ ଗାଁ ରାସ୍ତାରେ ଚାଲି ଚାଲି ଯାଉଥାନ୍ତା। ଗୋପାଳ ଝିଅଟିର ପାଖକୁ ଗଲା। ସେ ଦେଖିଲା ସେ ଝିଅଟି ଆଉ କେହି ନୁହେଁ, ସେ ହେଉଛି ସେ ଭଲ ପାଉଥିବା ସେଇ ପ୍ରିୟାର ସାନ ଭଉଣୀ ବର୍ଷା। ସେଇଠୁ ଗୋପାଳ ପଚାରିଥିଲା, ଆରେ ବର୍ଷା, ତୁ କ'ଣ ଏତେ ରାତିରେ କାନ୍ଧରେ ବେଗ୍, କଥା କ'ଣ? ଝିଅଟି ସାଙ୍ଗେ ସାଙ୍ଗେ ଚିହ୍ନି ପକେଇଥିଲା ଆଉ କହିଥିଲା, ଆରେ ଗୋପାଳ ଭାଇ ତମେ? ମୁଁ ଭୁବନେଶ୍ୱରରେ ଏକ ହଷ୍ଟେଲ ରହି ପାଠ ପଢ଼େ। ସବୁ ଛୁଟିରେ ମୁଁ ଘରକୁ ଆସେ। ଆଉ କାଲି ତ ହୋଲି, ଘରକୁ ଆସିବିନି କେମିତି? ଗୋପାଳ କହିଲା, ତୁ ଏକୁଟିଆ ଝିଅ ପିଲାଟି, ତୋତେ କ'ଣ ଡର ଲାଗୁନି? ବର୍ଷା କହିଥିଲା, ଏ ତ ମୋ ଗାଁର ରାସ୍ତା, ସବୁଦିନେ ଖେଳିବା ବୁଲିବାର ଜାଗା, ମୋତେ କାହିଁ ଡର ଲାଗିବ? କାହିଁ ତମକୁ କ'ଣ ଡର ଲାଗୁଛି? ଯଦି ଡର ଲାଗୁଛି ଚାଲ ସାଙ୍ଗ ହୋଇ ଗାଁକୁ ଯିବା। କିଛି ବାଟ ଗଲା ପରେ ବର୍ଷା କହିଲା, ଆଉ ଗୋପାଳ ଭାଇ ତମେ ତ ମୋ ପ୍ରିୟା ଦିଦିକୁ ବହୁତ ଭଲ ପାଅ, ମୋ ପ୍ରିୟା ଦିଦି ବି ତମକୁ ବହୁତ ଭଲ ପାଏ। ସେଇଠୁ ଗୋପାଳ ବାବୁ ହଠାତ୍ ଆଶ୍ଚର୍ଯ୍ୟ ହେଇଥିଲେ ଆଉ କହିଥିଲେ, କାହିଁ ମୁଁ ତ ଏକଥା ଜାଣିନି, ହେଲେ ତୁ କେମିତି ଜାଣିଲୁ? ସେ ତ କେବେ ବି ମୋତେ ମୁହଁ ଖୋଲି କିଛି କହିନାହିଁ। ବର୍ଷା କହିଥିଲା, ଗୋପାଳ ଭାଇ ପ୍ରତ୍ୟେକ ବର୍ଷ ହୋଲିରେ ତମେ ତାକୁ ରଙ୍ଗ ଲଗାଇବ ବୋଲି ସେ ତମକୁ ଜଗି କରି ବସିଥାଏ, ହେଲେ ତମେ କିଛି ବୁଝିପାରନା। ଆଉ ମୋ ଦିଦିର ମନ କଥା ସବୁ ମୋତେ କହିଥାଏ। ମୋ ଦିଦି ତମକୁ ବହୁତ ଭଲ ପାଏ। ଏମିତି କଥା ହଉ ହଉ ଗାଁର ଆରମ୍ଭରେ ପହଞ୍ଚିଗଲେ। ଏକ ଭଙ୍ଗା ଘରଟିଏ ଆସିଥିଲା। ହଠାତ୍ ବର୍ଷା କହିଲା, ଗୋପାଳ ଭାଇ ଏଥର ଟିକେ ଶୀଘ୍ର ଶୀଘ୍ର ଚାଲ, କାହିଁକି ନା ଏଇ ଭଙ୍ଗା ଘର ଭିତରେ କିଛି ଖରାପ ଲୋକ ରହୁଛନ୍ତି। ଗୋଟେ ଦିନ ମୁଁ ଏମିତି ଆସିଲା ବେଳକୁ ଗୋଟେ ଝିଅଟିକୁ ଟେକି ନେଇଗଲେ, ଆଉ ସେଇ ଝିଅଟିକୁ ରେପ୍ କରି ମାରିଦେଲେ, ଆଉ ଜଙ୍ଗଲରେ ନେଇ ଫିଙ୍ଗିଦେଲେ। ସେଇଠୁ ଗୋପାଳ କହିଥିଲେ, ତାହେଲେ ଶୀଘ୍ର ଶୀଘ୍ର ଚାଲ ଘରେ ପହଞ୍ଚିବା। କିଛି ସମୟ ମଧ୍ୟରେ ତାଙ୍କର ଘର ପାଖରେ ପହଞ୍ଚି ଯାଇଥିଲେ। ଗାଁର ଆରମ୍ଭରେ ଗୋପାଳର ଘର, ଆଉ କିଛି ଦୂରରେ ବର୍ଷାର ଘର। ଦୁଇ ଜଣ ଗୋପାଳର ଘର ପାଖରେ ପହଞ୍ଚିଗଲେ। ତାପରେ ବର୍ଷା କହିଥିଲା, ହଉ ଗୋପାଳ ଭାଇ ତମେ ଯାଅ, କାଲି କିନ୍ତୁ ତମେ ଦିଦିଙ୍କୁ ରଙ୍ଗ ଲଗାଇବାକୁ ନିଶ୍ଚୟ ଯିବ। ଗୋପାଳ କହିଲା, ହଉ ତୁ ଏଥର ଯା, ମୁଁ କାଲି ନିଶ୍ଚୟ ଯିବି। ତା ପରଦିନ ସେ ବର୍ଷାର ବଡ଼ ଭଉଣୀ ପ୍ରିୟା ପାଖକୁ ଗଲେ। ଆଉ ବର୍ଷାର ଭଉଣୀ ପ୍ରିୟାକୁ କହିଥିଲେ, ମୁଁ ଜାଣିଛି ତମେ ମୋତେ ବହୁତ ଭଲ ପାଉଛ। ମୋତେ ସବୁ କଥା ବର୍ଷା କହିସାରିଛି। କାଲି ବର୍ଷାର ମୋର ସାଙ୍ଗ ହୋଇ ରାତିରେ ଘରକୁ ଫେରିଲୁ, ଆଉ ବର୍ଷା ମୋତେ ସବୁ କଥା ତମ ବିଷୟରେ କହିଛି। ଏହା ଶୁଣି ବର୍ଷାର ଭଉଣୀ ପ୍ରିୟା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରିୟା କହିଥିଲେ,
ବର୍ଷାକୁ ମରିବାର 2 ମାସ ହେଇଗଲାଣି, ତମ ସହିତ ଭେଟ ହେଲା କେମିତି? ତାକୁ କିଛି ଲୋକ ଜଙ୍ଗଲକୁ ନେଇ ମାରି ଫିଙ୍ଗି ଦେଇଥିଲେ। ଆଉ ସେଇ ଦିନଠୁ ସେଇ ଲୋକମାନଙ୍କୁ ପୁଲିସ ଖୋଜୁଛି। ହଠାତ୍ ଗୋପାଳ ସ୍ତବ୍ଧ ହୋଇଗଲେ। ସେ କହିଲେ, କାଲି ଯେଉଁ ବର୍ଷା ମୋ ସହିତ ଆସିଥିଲେ, ସିଏ କ'ଣ ବର୍ଷା ନଥିଲା? ସିଏ କ'ଣ ବର୍ଷାର ଆତ୍ମା ଥିଲା? ହଁ ବନ୍ଧୁ, ସିଏ ବର୍ଷାର ଆତ୍ମା ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ତଳେ ଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନଟିକୁ